ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, "ବାବୁ, କିଛି ମିଳିବ?" ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, "ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ?" ଭିକାରୀ ଜଣକ କହିଲା, "ନା ବାବୁ, ମୋ ପାଖରେ କଣ ବା ଅଛି ମୁଁ ଦେବି?" ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଯଦି କାହାକୁ କିଛି ଦେଇନାହଁ, ତେବେ ମୁଁ କାହିଁକି ତମକୁ ଦେବି?" ଭିକାରୀ ଏ କଥା ଶୁଣି ଭାରି ମନ ଦୁଃଖ କଲା। ସନ୍ଧ୍ୟା ବେଳକୁ ସେ ଷ୍ଟେସନ ନିକଟକୁ ଯାଇ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା, ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ସେଠୁ ଆଣିବା ପାଇଁ ଚେଷ୍ଟା କଲା ଏବଂ କିଛି ଫୁଲ ତୋଳି ଆଣିଲା, ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ, ତାକୁ ଆଦରରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହେଇଗଲା। ସଙ୍ଗେ ସଙ୍ଗେ ଫୁଲଟି ବଢାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, "ଯେଉଁଠୁ ଏ ଫୁଲ ଆଣିଛ, ତାର ଯତ୍ନ ନେଉଛ ନା ନାହିଁ?" ଭିକାରୀ ଜଣକ ଉତ୍ତର ଦେଲା, "ମୁଁ ତ ସେ କଥା ଆଦୌ ଭାବିନି।" ଧନୀ ବ୍ୟକ୍ତି ଜଣକ କହିଲେ, "କର୍ମ କରିବା ଶିଖ।" ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି କେବେ ସେଠାରେ ପାଣି ମଧ୍ୟ ଦେଇନି। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିବାକୁ ଆରମ୍ଭ କଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେହି ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, "ମତେ ଚିହ୍ନି ପାରିଲେ ଆଜ୍ଞା?" ଧନୀ ବ୍ୟକ୍ତି କହିଲେ, "ନା, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ସାକ୍ଷାତ କଲିଣି।" ଧନୀ ବ୍ୟକ୍ତି କହିଲେ, "କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋର ବୋଧେ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମତେ?" ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, "ମୁଁ ହେଉଛି ସେହି ଭିକାରୀ, ଯାହାକୁ ଆପଣ କହିଥିଲେ, ଜୀବନରେ କେବେ କାହାକୁ କିଛି ଦେଇଛ? ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି?" ସେ ଉତ୍ତର ଦେଲେ, "ହେଲେ ଆପଣ ହିଁ ତାର ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଓ ଦୁଇଥର ଯାକ ଆପଣ ଯୋଉ ବହୁ ମୂଲ୍ୟବାନ କଥା କହିଛନ୍ତି, ସେଥିରେ ମୋର ଏହି ପରିବର୍ତ୍ତନ ହେଇଛି। ପ୍ରଥମ ହେଲା ଅନ୍ୟକୁ ଦେଖିବା ଏବଂ ଅନ୍ୟକୁ କିଛି ଶିଖିବା। ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା କର୍ମ କର, ଫଳ ଭଗବାନ ତୁମକୁ ଦେବେ।"